ଇସ୍ପାତ ସହରରେ ଝାଡ଼ାବାନ୍ତିର ଆତଙ୍କ ଝାଡ଼ାବାନ୍ତିରେ ପଡ଼ି ଚାଲିଗଲା ଆଉ ଗୋଟିଏ ଜୀବନ ଇସ୍ପାତ ନଗରୀ ରାଉରକେଲାରେ ଏବେ ସୁଦ୍ଧା ଝାଡ଼ାବାନ୍ତିରେ ମୋଟ 6 ଜଣଙ୍କର ମୃତ୍ୟୁ ହେଲାଣି ତଥାପି ନିର୍ବିକାର ରାଜ୍ୟ ସରକାର ପିଏସ୍ଡିର ପାଣି ଗୋଳିଆ ଆସୁଥିବାରୁ ଏ ପାଣି ପିଇ ଲୋକମାନେ ଝାଡ଼ାବାନ୍ତିର ଶିକାର ହେଉଥିବା ଅଭିଯୋଗ ହେଉଛି ଡିସେମ୍ବର 10 ତାରିଖରୁ ଡାଇରିଆ ରୋଗୀଙ୍କର ସଂଖ୍ୟା ବଢ଼ିବା ଲାଗିଛି ଝାଡ଼ାବାନ୍ତିରେ 245 ଜଣ ଆକ୍ରାନ୍ତ ହୋଇଥିବା ବେଳେ ରାଉରକେଲା ସରକାରୀ ହସ୍ପିଟାଲରେ 87 ରୋଗୀ ଭର୍ତ୍ତି ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ 4 ଜଣିଆ ଡାକ୍ତର ଟିମ୍ ରାଉରକେଲା ମେଡିକାଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ସେପଟେ ରାଉରକେଲାରେ 7 ସପନ ପାଲଟିଛି ରାଜ୍ୟ ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳ ପ୍ରତିଶ୍ରୁତି ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଅସ୍ତିତ୍ୱକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସସ୍ମିତା ପୃଷ୍ଟି ସସ୍ମିତା ବର୍ତ୍ତମାନର ସିଚୁଏସନ୍ କ'ଣ ରହିଛି କାରଣ ଅଲରେଡ଼ି ଯଦି ଆମେ କହିବା ବହୁତ ଲୋକ ଆକ୍ରାନ୍ତ ବି ହେଲେଣି ଜୀବନ ମଧ୍ୟ ଗଲାଣି ତ ବର୍ତ୍ତମାନ ଡାକ୍ତରୀ ଟିମ୍ କେଉଁ କେଉଁ ଜାଗାକୁ ଯାଇଛନ୍ତି ସ୍ଥିତି କେମିତି ନିୟନ୍ତ୍ରଣାଧୀନ ରହିଛି ନା ଆହୁରି ବ୍ୟାପୁଛି ରୋଗ ଦେଖନ୍ତୁ ରେଳିମା ଯଦି କହିବା 8 ଦିନ ଭିତରେ 87 ରୋଗୀ ଆକ୍ରାନ୍ତ ଅଛନ୍ତି ଏବଂ ଯଦି କହିବା 6 ଜଣଙ୍କ ମୁଣ୍ଡ ଗଲାଣି ସ୍ଥିତି ଏବେ ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି କାହିଁକିନା ଏ ଯେଉଁ ପିଏଚ୍ଡିର ପାଣି ଗୋଳିଆ ଆସିବା ସହିତ ଯେଉଁ ବିଭିନ୍ନ ଜାଗାରେ ପାଇପ୍ ଫାଟି ଯେଉଁ ଦୂଷିତ ଜଳ ଡ୍ରେନ୍ ପାଣି ମିଶିବା ଯେଉଁଠୁକୁ ଯେଉଁ ଆତଙ୍କିତ ମାନେ ଲୋକ ଯେଉଁ ଡାଇରିଆରେ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ଅଛନ୍ତି ଏବଂ ଯଦି କହିବା ରାଉରକେଲା ସରକାରୀ ଡାକ୍ତରଖାନାରେ ବି ମଧ୍ୟ ଯେଉଁ ବେଡ୍ ସଂଖ୍ୟା ନାହିଁ ବେଡ୍ ଲୋକ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ଯଦି କହିବା ଡାଇରିଆରେ ସମସ୍ତେ ଏବେ ପୁରା ମାନେ ସହର ଆତଙ୍କିତ ସିଧାସଳଖ ଆଲୋଚନା କରିବା କି କେମିତି କ'ଣ ଗଲେ ସିଧାସଳଖ ଯଦି କହିବା ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଯେଉଁ ପେସେଣ୍ଟ ଗୁଡ଼ିକ ଆସୁଛନ୍ତି ଏବଂ ଯଦି କହିବା ଡାଇରିଆ ଗୋଟେ ଏବେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି କାହିଁକିନା ଝାଡ଼ାବାନ୍ତିରେ ଏବେ ବହୁତ ଲୋକ ରାଉରକେଲା ଅଞ୍ଚଳର ବିଭିନ୍ନ ଲୋକ ଏବେ ଝାଡ଼ାବାନ୍ତିରେ ଶିକାର ହେଉଛନ୍ତି ମ୍ୟାଡ଼ାମ୍ କ'ଣ କହିବେ ନାଇଁ ନାଇଁ ଏଇଟା ତ ସତ କଥା ଆମର ପାଇପ୍ ଗୁଡ଼ା ପୁରୁଣା ହେଇଗଲାଣି ଯେହେତୁ ପୁରୁଣା ହେଇଗଲାଣି ସେଗୁଡ଼ା ସବୁ ଫାଟିକିରି ନାଳି ପାଣି କାରଣ ନାଳି ଉପରେ ହିଁ ପାଇପ୍ ଗୁଡ଼ା ସାଧାରଣତଃ ଯାଇଛି ତ ନାଳି ଉପରେ ଯେତେବେଳେ ପାଣିଗୁଡ଼ା ଯାଇଛି ମୁଁ ଅନେକ ସେଗୁଡ଼ାକୁ କମ୍ପ୍ଲେନ୍ କରିଛି ଆଉ କାମ ମଧ୍ୟ ହେଉଛି ଚାଲିଛି ତ ନାଳି ଉପରେ ଯେତେବେଳେ ପାଇପ୍ ଫାଟିଗଲା ଦ୍ୱାରା ନାଳି ପାଣି ସେ ଭିତରେ ପଶିଯାଉଛି ପଶିବା ଦ୍ୱାରା ଜଳ ତ ଦୂଷିତ ହେଉଛି ଏଇଟା ତ ଯଦି 10 ତାରିଖରୁ ଏ ଯେଉଁ ଭାଇରସ୍ ବା ଯେଉଁ ଡାଇରିଆରେ ବ୍ୟାପିଲାଣି କିନ୍ତୁ ଏବେ ପର୍ଯ୍ୟନ୍ତ କାହିଁକି ତତ୍ପରତା ଦେଖାଇ ନଥିଲେ ଯେତେବେଳେ ମୁଣ୍ଡ ଗଲା ତାପରେ କାହିଁକି ତତ୍ପରତା ନାଇଁ ଏଇ ତ ଆପଣ ପଚାରନ୍ତୁ ସେମିତି ହେଇଛି ସେ କାମ ଚାଲିଛି ଯୁଦ୍ଧକାଳୀନ ଭାବରେ କାମ ଚାଲିଛି କାମ ଚାଲିନି ବୋଲି ନାହିଁ କିନ୍ତୁ ଦେଖନ୍ତୁ ଏତେ ବଡ଼ ଏରିଆ ଚାରିଆଡ଼େ ସେଗୁଡ଼ା ଯେହେତୁ ପୁରୁଣା ପାଇପ୍ ହେଇଗଲାଣି ତ ନାଲା ରୋଡ୍ ମେ ହମ ଲୋକ ଅଭି ପାଇପ୍ ଫାଟ ଗିଆ ବହୁତ ଗନ୍ଦା ପାନି ଆ ରହା ହମ ଲୋକ ପିନେ ମେ ପ୍ରୋବ୍ଲେମ ବଚ୍ଚା ଲୋକ ବିମାର ପଡ଼ ଯା ରହା ହେ ଆର ବହୁତ ପ୍ରୋବ୍ଲେମ ହୋ ରହା ହେ ଆପକା ଏରିଆ ମେ କିତନା ଜନ ୟେ ହେ ଯୋ ଡାଇରିଆ ମେ ବହୁତ ପାଇପ୍ ହେ ବହୁତ ପାଇପ୍ ଡାଲା ହୁଆ ହେ ମଗର ଓହି ପାନି ବହୁତ ଗନ୍ଦା ଆ ରହା ହେ ହମ ଲୋକ କା ପିନେ କା ଲାୟକ ନାହିଁ ଖାନା ବନାନେ କା ଲାୟକ ନାହିଁ ହେ ପାନି ମଗର ଓ ପାନି ସେ ହମ ଲୋକ ପିଇ ରହେ ହେ ତ ବଚ୍ଚା କୋ କୋଇ କୋଇ ଲେଟ୍ରିନ୍ ପକାଡ଼ ଲେ ରହା କୋଇ କୋଇ ଉଲ୍ଟି ପକାଡ଼ ଲେ ରହା ଏସେ ହୋ ରହା ନୀଳିମା ଯେଉଁ ସିଧାସଳଖ ଆପଣ ଶୁଣିଥିଲେ କି କେଉଁଭଳି ଭାବରେ ସେ ଯେଉଁ ଗୋଳିଆ ପାଣି ଆସୁଛି ବା ଡ୍ରେନ୍ ପାଣି ଯେଉଁ ପାଇପ୍ ଫାଟି ମିଶୁଥିବାରୁ ଦୂଷିତ ପାଣି ଯୋଗୁଁ ପିଇବା ଯୋଗୁଁ ଯେଉଁ ଝାଡ଼ାବାନ୍ତିର ଶିକାର ହେଉଛନ୍ତି ଯଦି କହିବା ରାଉରକେଲା ସରକାରୀରେ ମଧ୍ୟ ସ୍ଥାନ ନାହିଁ ଯାହାକି ଝାଡ଼ାବାନ୍ତିର ରୋଗୀ ଯେଉଁ ଚିକିତ୍ସିତ ହେଉଛନ୍ତି ଗତ 8 ଦିନ ଭିତରେ 6 ଜଣଙ୍କର ଜୀବନ ଗଲାଣି ସେପଟେ ଯଦି କହିବା ଏବେ ବି ଯେଉଁ ଟିମ୍ ଆସିଛନ୍ତି ଡାକ୍ତରୀ ଟିମ୍ ତଦାରଖ କରୁଛନ୍ତି ସେପଟେ ଯଦି ଭୁବନେଶ୍ୱରର ଟିମ୍ ଆସି ପହଞ୍ଚିଛନ୍ତି ସେମାନେ ମଧ୍ୟ ସ୍ପଟ ଜାଗାକୁ ଯିବେ ହଟସ୍ପଟ ଜାଗାକୁ ଯିବେ ଏବଂ ସେମାନେ ତଦାରଖ କରିବେ ଏବଂ କେଉଁଠି କ'ଣ କିଭଳି ଭାବରେ ସ୍ଥିତି ଏବଂ କେଉଁଠି ପାଣି ପାଇପ୍ ଫାଟିଛି ଏବଂ କିଭଳି ଭାବରେ ଦୂଷିତ ଜଳ ମିଶିକି ଲୋକଙ୍କୁ ଆତଙ୍କିତ କରିଛି ତାହା ଏବେ ଗୋଟେ ପ୍ରକାରର ଭୟର ବାତାବରଣ ରାଉରକେଲାରେ ସୃଷ୍ଟି ହେଉଛି ଯେତେବେଳେ ପିଏଚ୍ଡି ବିଭାଗ ପକ୍ଷରୁ ଇଏ କ'ଣ ରେଗୁଲାର ଆର କୌଣସି ପ୍ରକାର ମେଣ୍ଟେନାନ୍ସ କରାଯାଏନି କି ଯଦି ପାଇପ୍ ଫାଟିଥିବା କଥା ସମସ୍ତେ ଜାଣୁଛନ୍ତି ତାହେଲେ ତାକୁ କାହିଁକି ଏପର୍ଯ୍ୟନ୍ତ ମାନେ ତା'ର କୌଣସି ବ୍ୟବସ୍ଥା କରାଯାଏ ନାହିଁ ଯେଉଁଥିପାଇଁ ଆଜି ଏ ଅବସ୍ଥାରେ ଆସି ପହଞ୍ଚିଲାଣି 245ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି 6 ଜଣଙ୍କର ଜୀବନ ଗଲାଣି ତ କେତେବେଳେ ନିଦ ଭାଙ୍ଗିବ ଏବଂ ବଡ଼ କଥା ହେଉଛି ରାଉରକେଲା ସିଟି କଥା ଆମେ କହୁଛେ କେଉଁ ଉପାନ୍ତ କଥା ଆମେ କହୁନେ କେଉଁ ଭିତର କଥା କହୁନେ ପୁରା ସିଟି କଥା କହୁଛେ ମହାନଗରରେ ଯଦି ଏଭଳି ଅବସ୍ଥା ତାହେଲେ ଉପାନ୍ତ କଥା ଆମେ କ'ଣ କହିବା
निहाति भाव में नीलिमा आप जो प्रश्नटे कहते कि जदि स्मार्ट सिटी भाई जगह ये अवस्था देखा देखा मिलूँ ताहले उपांत अंचल अनेक समस्या थी जदि स्मार्ट सिटी रो लोके मानने भाइराल डायरी आतंकित तो होलापर शहे अधिक भर्ती होलापर भी सचेतन हो ना जिला प्रशासन आवेरने कर ना कि मेन्टेनेंस र्यवस्था कर ना जिते बड़े चारजण मुंड गला तत्परता देखाई जिला प्रशासन कथा कह राज्य सरकार स्वास्थ्य विभाग कथा कहवा जो भितर रही कहीं एवं पर्यटन स्पट करा कौ जगार पा फाटिकी के मिशुचे और क्यों दूषित पा बाहर एवं भी जहाँ आम सूचना नहीं कि जो सूचना देते लोक अभोग करते एवं गोलिया पा आसू कि सुधार आसनी नीलिमा धन्यवाद शर्मिष्ठा जदि शर्मिष्ठा ये अवस्था हूँ राउरकेलार इस्पात सहर से बर्तमान झाड़ाबांती आतंक पीएचडी विभाग जो पाइप रही फाटी लोक टैप जोगे पा पहुँची पारे ये दूषित पा पी बर्तमान 245 अधिक लोक आक्रांत है 6 जनकर जीवन गला कि प्रश्न उठू केतब ताहले प्रशासन कारण जदि राउरकेला सहर से यह अवस्था तेल उपात अंचल कथ आम कौन कह स्मार्ट सिटी राउरकेला जब आम कह अनेक लोक ये बसवास करते निज जीविकापी रुंती ये हूँ से गोलिया पानी दृश्य जहाँ को पी बर्तमान लोक झाड़ाबांती आक्रांत होती। जदि आपन को आम वीडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।